ଶ୍ରେଣୀର ଭାଇ ଓ ଭଉଣୀମାନଙ୍କୁ ବିଜ୍ଞାନ କାଳାଂଶକୁ ସ୍ୱାଗତ। ପୂର୍ବରୁ ଆମେ ପଢ଼ିଥିଲେ କୋଷର ଆକୃତି ବିଷୟରେ। ଆଜି ଆମେ ପଢ଼ିବା କୋଷର ଆୟତନ। ଜୀବ ଶରୀରରେ କୋଷର ଆୟତନ ଏତେ ଛୋଟ ଯେ ତାକୁ ଆମେ ଖାଲି ଆଖିରେ ଦେଖି ବି ପାରିବା ନାହିଁ। ତାହେଲେ କେତେ ତାର ଆୟତନ ନା ଏହା ପାଖାପାଖି 1 ମିଟର। 1 ମିଟରକୁ ଯେତେବେଳେ 1 ନିୟୁତ ଭାଗ କରିଦିଆଯାଉଛି ସେ 1 ନିୟୁତ ଭାଗରୁ ଗୋଟିଏ ଭାଗ ହୋଇପାରେ କିମ୍ବା ଏତେ ଦୀର୍ଘ ଯେ ଏହା କିଛି ସେଣ୍ଟିମିଟର ଦୈର୍ଘ୍ୟ ବିଶିଷ୍ଟ ହୋଇପାରେ। ଏତେ ଛୋଟ ବି ହେଇପାରେ ବା ବଡ଼ ବି ହେଇପାରେ। ଯାହା ହଉ ଅଧିକାଂଶ କୋଷ କ୍ଷୁଦ୍ର ଅଣୁ ସଦୃଶ, ଖାଲି ଆଖିକୁ ଦେଖାଯାଆନ୍ତି ନାହିଁ। କିଛି ଅଛନ୍ତି ଯେଉଁମାନେ କି ଅଧିକାଂଶ କୋଷ ସାଧାରଣତଃ ଅଧିକାଂଶ କୋଷ ଗୁଡ଼ା ଆମର ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ସେହି କୋଷ ଗୁଡ଼ିକୁ ଅଣୁବୀକ୍ଷଣ ଯନ୍ତ୍ରରେ ଦେଖାଯାଏ। ଯେମିତିକି ଆମର ବ୍ଲଡ଼ ଟେଷ୍ଟ କଲାବେଳେ ଦେଖୁଥିବ ମାଇକ୍ରୋସ୍କୋପରେ ଦେଖନ୍ତି, ତ ସେଇ ଛୋଟ ଛୋଟ ଅଣୁ ଗୁଡ଼ାକୁ କେଉଁଥିରେ ଦେଖାଯାଏ ନା ଅଣୁବୀକ୍ଷଣ ଯନ୍ତ୍ର ବା ମାଇକ୍ରୋସ୍କୋପରେ ବର୍ଦ୍ଧିତ କରି ଦେଖାଯାଏ। ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ କେତେ ନା ସବୁଠାରୁ କ୍ଷୁଦ୍ରତମ କୋଷର ଆୟତନ ହେଉଛି 0.1 ରୁ 0.5 ମାଇକ୍ରୋମିଟର। ମାଇକ୍ରୋମିଟର ତ କହିଦେଇଥିଲି କେଉଁ ଏକକ କାହାକୁ କୁହାଯାଉଛି। ତାହେଲେ ସବୁଠୁ ଛୋଟ କ୍ଷୁଦ୍ରତମ କୋଷର ଆୟତନ ହେଉଛି 0.1 ରୁ 0.5। କାହାର ଆୟତନ ସେତେ କମ୍ ନା ବୀଜାଣୁ। ବୀଜାଣୁର କୋଷର ଆୟତନ ହେଉଛି 0.1 ରୁ 0.5 ମାଇକ୍ରୋମିଟର ଭିତରେ ଥାଏ। ସେ ଭିତରେ ବୃହତ୍ତମ କୋଷର ଆୟତନ କେତେ? ବୃହତ୍ତମ କୋଷର ଆୟତନ ହେଉଛି 170 × 130 ମିଲିମିଟର। ତାର ଆୟତନ ହେବ କେତେ? 170 × 130 ମିଲିମିଟର। ତ କାହାର ବୃହତ୍ତମ କୋଷ ଅଛି ନା ଓଟ ପକ୍ଷୀର ଅଣ୍ଡାକୁ ଆମର ସବୁଠୁ ବୃହତ୍ତମ କୋଷ ବୋଲି କୁହାଯାଏ। ତାହେଲେ ଏଠି ତୁମ ପାଇଁ କାମ ଦେଇଛି, ତା ବିଷୟରେ ଆଲୋଚନା କରିବା ଟିକେ। ଗୋଟେ କୁକୁଡ଼ା ଅଣ୍ଡାକୁ ତୁମେ ଯେତେବେଳେ ସିଝଉଛ, ଅଣ୍ଡାଟିରେ ଖୋଳପା ଛଡ଼ଉଛ, ତାପରେ ତୁମେ କ'ଣ ଦେଖୁଛ? ସେଠି ଗୋଟେ କିଛି ଯେଉଁ ହଳଦିଆ ଅଂଶ ଏକ ଧଳା ଅଂଶ ଘୋଡ଼େଇ ରଖିଥାଏ। ଦେଖିଥିବ କଲେ ଗୋଟେ ଉପରେ ଧଳାଟା ଥାଏ, ତା ଭିତରେ ହଳଦିଆଟା ଥାଏ। ତାହେଲେ ସେ ଧଳା ପଦାର୍ଥଟାକୁ କ'ଣ ବୋଲି କୁହାଯାଏ? ଆଲବୁମିନ୍ ବୋଲି କୁହାଯାଏ। ସେ ଧଳା ପଦାର୍ଥକୁ ଆଲବୁମିନ୍ କୁହାଯାଏ, ଯାହାକି ଅଣ୍ଡାଟିକୁ ଗରମ କଲେ କଠିନ ହୋଇଯାଏ। ଯେତେବେଳେ ତରଳ ଥିଲେ କିଛି ନାହିଁ, ଯେତେବେଳେ ଆମେ ଅଣ୍ଡାଟାକୁ ସିଝେଇ ଦେଉ ସେତେବେଳେ ସେ କ'ଣ ଗରମ କରିଦେଉ, ସେତେବେଳେ ସେ କଠିନ ହୋଇଯାଏ। ହଳଦିଆ ଅଂଶଟିକୁ କ'ଣ ବୋଲି କୁହାଯାଏ? ୟକ ବା ପିତ୍ତକ ବୋଲି କୁହାଯାଏ। ଇଏ ମଧ୍ୟ କୋଷର ଏକ ଅଂଶଟା। ତାହେଲେ ତୁମେ ଏହି କୋଷକୁ ବର୍ଦ୍ଧନ କାଚର ସାହାଯ୍ୟ ବିନା ବି ଦେଖିପାରୁଛ। ଯେହେତୁ ଇଏ ଗୋଟେ ବଡ଼ ଆକାରର, ଛୋଟ ଆକୃତି ନୁହେଁ, ଇଏ ବଡ଼ ଆକୃତି, ତେଣୁ ଆମେ ବିନା ଅଣୁବୀକ୍ଷଣ ଯନ୍ତ୍ରରେ ବି ୟାକୁ ଆମେ ଦେଖିପାରୁଛୁ। ତ ପ୍ରାଣୀ ଓ ଉଦ୍ଭିଦ ଶରୀର ଆୟତନ ସହିତ କୋଷର ଆୟତନ କୌଣସି ସମ୍ବନ୍ଧ ନାହିଁ। ଯେମିତିକି ତୁମେ କହୁଛ ମନେକର ମୁଁ କହିବା ହାତୀର କୋଷ ଆଉ ମୂଷାର କୋଷ ଠାରୁ ବଡ଼ କି? ସେମିତି ନୁହେଁ। ହାତୀଟା ବଡ଼ ଜୀବ ବୋଲି ଆଉ ମୂଷାଟା ଛୋଟ ଜୀବ ବୋଲି କୋଷ ଗୁଡ଼ା ବଡ଼ ସାନ ନୁହେଁ। ଯାହାଟି ଯେତେଟା କୋଷ ହେବା କଥା ସେତିକି। ଯେମିତିକି ଆମର କୌଣସି ସମ୍ବନ୍ଧ ନଥାଏ, ଆୟତନ ସହିତ କୌଣସି ସମ୍ବନ୍ଧ ନଥାଏ। ହାତୀର କୋଷ ମୂଷାର ଜୀବକୋଷ ଠାରୁ ବହୁତଟା ବଡ଼ ହେବାର କୌଣସି ଆବଶ୍ୟକତା ନାହିଁ। ବରଂ କୋଷର ଆୟତନ ତାହାର କାର୍ଯ୍ୟ ସହିତ ସମ୍ପର୍କିତ ଥାଏ। ଯେଉଁ କୋଷର ଆୟତନଟା ସେ କ'ଣ କାର୍ଯ୍ୟ କରୁଛି ତା ସହିତ ସମ୍ପର୍କ ଥାଏ। ଏମିତି ନୁହେଁ ଯେ ହାତୀଟା ବଡ଼ ତେଣୁ ତା କୋଷ ବଡ଼ ହୋଇଥିବ ଆଉ ମୂଷାଟା ଛୋଟ ତା କୋଷଟା ଛୋଟ ହୋଇଥିବ। ଉଦାହରଣ ସ୍ୱରୂପ ଉଭୟ ହାତୀ ଓ ମୂଷାର ସ୍ନାୟୁକୋଷ ଦୀର୍ଘ ଓ ଶାଖା ପ୍ରଶାଖା ଯୁକ୍ତ। ଉଦାହରଣ କ'ଣ? ମାନେ ଉଭୟ ହାତୀର ବି ଆଉ ମୂଷାର ବି ସ୍ନାୟୁକୋଷଟା ଦୀର୍ଘ ଆଉ ଶାଖା ପ୍ରଶାଖା ଯୁକ୍ତ। ଉଭୟ ବାର୍ତ୍ତା ପ୍ରେରଣ ଭଳି ଏକ ପ୍ରକାର କାର୍ଯ୍ୟ କରନ୍ତି। ମୂଷାଟି ଥିବା ସ୍ନାୟୁକୋଷ ବି ବାର୍ତ୍ତା ପ୍ରେରଣ କରେ ଆଉ ହାତୀଟି ଥିବା ସ୍ନାୟୁକୋଷ ବି ଆମର ବାର୍ତ୍ତା ପ୍ରେରଣ କରିଥାଏ। ନେକ୍ସଟ ଆମେ କ'ଣ ପଢ଼ିବା? ନେକ୍ସଟ ହେଉଛି ଆମର କୋଷର ଗଠନ ଓ କାର୍ଯ୍ୟ। କୋଷର ଗଠନ କାର୍ଯ୍ୟ ତୁମେମାନେ ପଢ଼ିଛ ପ୍ରତ୍ୟେକ ଜୀବ ଶରୀରରେ ଅନେକ ଗୁଡ଼ିଏ କ'ଣ ଅଛି? ଅଙ୍ଗ ପ୍ରତ୍ୟଙ୍ଗ ଅଛି। ତାହେଲେ ଆମମାନଙ୍କ ମଧ୍ୟରେ ପରିପାକ ଅଙ୍ଗ ଓ ପରିପାକ ତନ୍ତ୍ର ବିଷୟରେ ଆମେ ଜାଣିଛୁ। ଆମେ ମଧ୍ୟ ଯେଉଁଠିକି ଆମର ପରିପାକ ତନ୍ତ୍ରରେ ଥିବା ବିଭିନ୍ନ ଅଙ୍ଗପଚନ, ଅବଶୋଷଣ, ଆତ୍ମୀକରଣ, ବହିଷ୍କରଣ ପରି ଭିନ୍ନ ଭିନ୍ନ କାର୍ଯ୍ୟ ହୋଇଥାଏ। ଆମର ଯେଉଁ ପରିପାକ ତନ୍ତ୍ରରେ ଅଙ୍ଗପଚନ ମାନେ ଯେଉଁ ଖାଦ୍ୟ ଖାଉଛୁ ତାକୁ ପଚନ ହେଉଛି, ଅବଶୋଷଣ ହେଉଛି, ଆତ୍ମୀକରଣ ହେଉଛି, ବହିଷ୍କରଣ ହେଉଛି, ଏମିତି ବିଭିନ୍ନ କାର୍ଯ୍ୟ ହେଉଛି। ସେହିପରି ଉଦ୍ଭିଦର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ନିର୍ଦ୍ଦିଷ୍ଟ କାର୍ଯ୍ୟ ସମାପନ କରୁଛନ୍ତି। ସେଠି ଉଦ୍ଭିଦରେ ବି ଥିବା ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତାଙ୍କର ଯେତିକି କାର୍ଯ୍ୟ ସମ୍ପାଦନ କରିବା କଥା ସେମାନେ କରୁଛନ୍ତି। ଉଦାହରଣ ସ୍ୱରୂପ ଯେମିତିକି ଚେର, ଜଳ ଓ ଖଣିଜ ଲବଣ ଅବଶୋଷଣ ଏବଂ ପତ୍ର ଖାଦ୍ୟ ପ୍ରସ୍ତୁତି,
କାର୍ଯ୍ୟ କରିଥାଏ। ଚେର କ'ଣ କରେ? ଚେର ଜଳ ଓ ଖଣିଜ ଲବଣ ଶୋଷଣ କରେ। ଆଉ ପତ୍ର ହେଉଛି ଖାଦ୍ୟ ପ୍ରସ୍ତୁତ କରେ। ସେମିତି ଯେଉଁଗୁଡ଼ା ଆମର ଶାଖା ପ୍ରଶାଖା କାଣ୍ଡ ସିଏ ଆମର ସବୁ ଜାଗାକୁ ଜଳ ନେଇକି ପହଞ୍ଚାଏ, ପୁଣି ଖାଦ୍ୟ ଆଣିକି ସବୁ ଜାଗାକୁ ପହଞ୍ଚାଏ, ଏଇସବୁ କାମ କରନ୍ତି। ତାହେଲେ ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଯାହାକୁ ଟିସୁ ବା ମାନେ ଯେଉଁ ଗଠିତ ହୋଇଥାଏ ତାକୁ ଆମେ ଟିସୁ ବୋଲି କହିଥାଉ। ପ୍ରତ୍ୟେକ ଅଙ୍ଗ କ୍ଷୁଦ୍ର ଅଂଶକୁ ନେଇ ଗଠିତ ଯାହାକୁ ଆମେ କ'ଣ ବୋଲି କହୁ? ଟିସୁ ବୋଲି କହିଥାଉ। ଟିସୁ କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ କୋଷର ସମାହାର। ଟିସୁ କ'ଣ? ନା ଟିସୁ ହେଉଛି କେତେ ଗୁଡ଼ିଏ ସମରୂପୀ ଓ ନିର୍ଦ୍ଦିଷ୍ଟ କାର୍ଯ୍ୟ କରୁଥିବା ଅସଂଖ୍ୟ ସମାହାର। ତାହେଲେ ଏଇଠି ତୁମେ ଜାଣିଲ କ'ଣ? ନା ଜୀବର ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ ଟିସୁ ଦ୍ୱାରା ଗଠିତ, ଆଉ ଟିସୁ ହେଉଛି ଅସଂଖ୍ୟ କୋଷକୁ ନେଇ ଗଠିତ। କୋଷ ହେଉଛି ଜୀବ ଶରୀରର ମୌଳିକ ଓ ଗାଠନିକ ଏକକ। ତୁମେ ଦେଖିପାରୁଥିବ ଏଠି ଦୁଇଟା ଚିତ୍ର। ଦୁଇଟା ଚିତ୍ରରେ ଆମର କ'ଣ ଅଛି? ନା କୋଷର ବିଭିନ୍ନ ଅଂଶ ଏଠି ଉଲ୍ଲେଖ ଅଛି, ଦେଖିପାରୁଥିବ। ନେକ୍ସଟ କ୍ଲାସରେ ଆମେ ପଢ଼ିବା। ଆଜି ମୁଁ ଖାଲି ଏଇ ଚିତ୍ରଟା ଗୁଡ଼ିକ ବିଷୟରେ ଟିକେ କହିଦେଉଛି। ଏଠି ଦୁଇଟା ଚିତ୍ର ଅଛି, ଗୋଟେ ପ୍ରାଣୀ କୋଷ ଆଉ ଗୋଟେ ଉଦ୍ଭିଦ କୋଷ। ପ୍ରାଣୀ କୋଷର ବାହ୍ୟ ଆବରଣଟା ଦେଖ କୋଷ ଝିଲ୍ଲି, ଉଦ୍ଭିଦ କୋଷର ବାହ୍ୟ ଆବରଣଟା କୋଷ ଭିତ୍ତି। ତାପରେ ସେଠି ଉଦ୍ଭିଦ କୋଷରେ କୋଷ ଝିଲ୍ଲି ମଧ୍ୟ ଅଛି। ୟାର ରସଧାନୀ ବହୁତ ବଡ଼, ଯେଉଁଟା ଉଦ୍ଭିଦ କୋଷରେ ଦେଖ ମଝିରେ ବହୁତ ଫାଙ୍କା ଅଛି। ଆଉ ଆମର ପ୍ରାଣୀ କୋଷରେ ଛୋଟ ଛୋଟ ରସଧାନୀ ଅଛି। ନ୍ୟଷ୍ଟିଟା ମଝିରେ ରହୁଛି, ୟାର ଗୋଟେ ସାଇଡ଼ରେ ରହିଲା ପରିକା ରହୁଛି ଉଦ୍ଭିଦ କୋଷରେ। ଏଠି ଏମିତି କୋଷ ରସ ଅଛି, ମାଇକ୍ରୋକଣ୍ଡିଆ, ହୃତଲୋକ, ବିଭିନ୍ନ ଜିନିଷ ଏମିତି ଅଛି। ଆମେ ଜାଣିବା ଆମର କୋଷର ବିଭିନ୍ନ ଅଂଶ ବିଷୟରେ ଆମେ ନେକ୍ସଟ କ୍ଲାସରେ ଯିବା। ଧନ୍ୟବାଦ।